ଭିତ୍ତିପ୍ରସ୍ତରର 20 ବର୍ଷ ପରେ ହେଲା ଲୋକାର୍ପଣ। ନୂଆପଡ଼ାରେ ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟର ଇଏ ହେଉଛି ଲୋକାର୍ପଣ ସମୟର ଦୃଶ୍ୟ। ଆଜି ନୂଆପଡ଼ା ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଇନ୍ଦ୍ର ଇରିଗେସନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ହେଲେ ଦୀର୍ଘ 20 ବର୍ଷ ପରେ ଆଜି ହେଉଛି ଏହାର ଲୋକାର୍ପଣ। ଏହାପରେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ନୂଆପଡ଼ାରେ 55% ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଦେଇପାରିଛୁ ଏବଂ 2022 ସୁଦ୍ଧା ଜିଲ୍ଲାର ସମସ୍ତ ପରିବାରକୁ ପାଇପ୍ରେ ପାନୀୟ ଜଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର 99 ଗାଁ ଏବଂ ବଲାଙ୍ଗୀର ଜିଲ୍ଲାର 19 ଗାଁ ଜଳସେଚିତ ହେବ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ ପ୍ରାୟ 19,900 ହେକ୍ଟର ଜମି ପାଣି ପାଇବ। ଏହି ପ୍ରକଳ୍ପ ନିର୍ମାଣରେ 31 ଗାଁ ପ୍ରଭାବିତ ହୋଇଥିଲା। ପ୍ରାୟ 12 ଗାଁ ସମ୍ପୂର୍ଣ୍ଣ ଏବଂ 19 ଗାଁ ଆଂଶିକ ଭାବେ ବୁଡ଼ି ଯାଇଥିଲା, ଯେଉଁଥିରେ ପ୍ରାୟ 6,000 ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ସେପଟେ ଆଜି ଲୋକାର୍ପଣ ଅବସରରେ ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ରେ ସାଇନ୍ସ ପାର୍କ ଓ ମ୍ୟୁଜିୟମ ପ୍ରତିଷ୍ଠା ଓ ଖଡ଼ିଆଳ ଓ ନୂଆପଡ଼ାରେ 2 ଇନ୍ଡୋର ଷ୍ଟାଡିୟମ ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ସମାଲୋଚନା କରିଛି ବିଜେପି କୃଷକ ମୋର୍ଚ୍ଚା। ବିଜେଡିକୁ ଟାର୍ଗେଟ୍ କରି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ବରଯାତ୍ରୀ ଗଲା ଭଳି ଜିଲ୍ଲା ଗସ୍ତ କରୁଛନ୍ତି, ହେଲେ ନୂଆପଡ଼ାରେ ମଣ୍ଡିରେ ପଡ଼ିଥିବା ଧାନ କେବେ ଉଠିବ ତାର ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଅଭାବୀ ବିକ୍ରି ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଦେଖାଯାଉନି? ଏଯାଏଁ ଲୋୟର ଇନ୍ଦ୍ର ସୁକତେଲର କେନାଲ ଡ୍ୟାମ୍ କାମ ସରିନି। ଯଦି ଚାଷୀଙ୍କ କ୍ଷେତକୁ ପାଣି ଯାଇନି ତେବେ ଉଦ୍ଘାଟନ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଉଦ୍ଘାଟନ ପାଇଁ ଏତେ ତରତର କାହିଁକି? କେନ୍ଦ୍ର ପଇସାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଫିତା କାଟିବାରେ ବ୍ୟସ୍ତ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏ ପ୍ରହସନ ଚାଲିଥିବା ସେ କହିଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନୂଆପଡ଼ା ଜିଲ୍ଲାରେ ଅନେକ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଅତୀତରେ ବୋଧେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ବରଯାତ୍ରୀ ଗଲା ଭଳିଆ କୌଣସି ଜିଲ୍ଲା ଗସ୍ତ କରୁନଥିଲେ। ସୈନ୍ୟ ସାମନ୍ତ ଧରି ବରଯାତ୍ରୀ ଗଲା ଭଳିଆ ସବୁ ମନ୍ତ୍ରୀ ସବୁ ବିଧାୟକ ଛାଉଣୀ ତିଆରି କରିଦେଉଛନ୍ତି ଏବଂ ଏହାର ପଛରେ ଉଦ୍ଦେଶ୍ୟ କ'ଣ? ଏବଂ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରନ୍ତୁ ଯେ ଏ ଧାନ ଯେଉଁଟା 27 ଦିନ ସର୍ବଦଳୀୟ ବୈଠକରେ ସରକାର ଘୋଷଣା କରିଥିଲା ଯେ ଗୋଟିଏ ବସ୍ତା ବି ଧାନ ରହିବ ନାହିଁ, ନୂଆପଡ଼ା ଜିଲ୍ଲାରେ ପ୍ରତି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ନ ଉଠାଇକି ନୂଆପଡ଼ା ଗସ୍ତ କଲେ ଚାଷୀଙ୍କର କ'ଣ ଲାଭ ହେବ? ସେପଟେ କଂଗ୍ରେସ କହିଛି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଘୋଷଣାର 20 ବର୍ଷ କାହିଁକି ଲାଗିଥିଲା? କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ପ୍ରକଳ୍ପର ଅଧା କାମ ବି ସରିନି। ମୁଖ୍ୟମନ୍ତ୍ରୀ ଗସ୍ତ କରନ୍ତୁ ହେଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରହସନ ନ କରନ୍ତୁ। ଯିବାର କିଛି ମନା ନାହିଁ, କିନ୍ତୁ ସେଇଠି ଯାଇକରି ଗୋଟେ ନାଟକବାଜି ନ କରନ୍ତୁ, ପ୍ରହସନ ନ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ ଏବଂ କିଛି ନ କରିକି ବାହାବା ନ ଦିଅନ୍ତୁ। ତେବେ ଦୀର୍ଘ 20 ବର୍ଷ ତଳେ ପ୍ରକଳ୍ପର ବ୍ୟୟ ଅଟକଳ 211 କୋଟି ଥିବାବେଳେ ଏବେ ଏହା 1925,63 କୋଟି ପହଞ୍ଚିଛି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର 99 ଗାଁ ଏବଂ ବଲାଙ୍ଗୀର ଜିଲ୍ଲାର 19 ଗାଁ ଜଳସେଚିତ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।